ହ୍ୟାଲୋ ସାଙ୍ଗମାନେ, ମୁଁ ଅଗ୍ନିବୀର ସୂର୍ଯ୍ୟନାରାୟଣ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓ। ଆଜି ଜାଣିବାକୁ ଚାହିଁବା ଆମେ ଅଗ୍ନିବୀର କେତେ ପରସେଣ୍ଟ ପରମାନେଣ୍ଟ ହେବ। ଆପଣ ତ ବହୁତ ଭିଡ଼ିଓ ଦେଖୁଥିବେ ଅଗ୍ନିବୀର ବିଷୟରେ। କିଏ କହୁଛି 75% ହେବ, କିଏ କହୁଛି 20-25%, 25% ରହିବ, କିଏ କହୁଛି, ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ଦେଖୁଥିବେ। ଆଜି ଯେହେତୁ ସେମାନେ ଅଗ୍ନିବୀରରେ ନାହାନ୍ତି, ସେମାନେ ଜାଣିନାହାନ୍ତି ଅଗ୍ନିବୀରର କ'ଣ, ମାନେ କେତେ ପରସେଣ୍ଟ ପରମାନେଣ୍ଟ ହେଉଛି, କ'ଣ ହେଉଛି। ଯିଏ ଅଗ୍ନିବୀର ଅଛି, ସେ ଜାଣିପାରିବ ଅଗ୍ନିବୀର ପରମାନେଣ୍ଟ କେତେ ପରସେଣ୍ଟ ହେବ। କେମିତି ଜାଣିବ? ଆମର ଏଠି ଯେଉଁଠି ଜାଗାରେ ମୋ ପୋଷ୍ଟିଂ ଅଛି, ଏଠି ଆମର ସିଓ ସାହେବଙ୍କ ଦରବାର ହେଉଥିଲା। ଦରବାର ମାନେ ଗୋଟେ ସମ୍ମିଳନୀ, ସୈନିକ ସମ୍ମିଳନୀ ଭଳିଆ ହେବ। ସେଥିରେ ସବୁ ଯେଉଁମାନେ ସବୁ ବାହାରୁ ସବୁ ପଏଣ୍ଟ ଆସିଥିବେ, ସେଗୁଡ଼ା କୁହାହେବ। ଆମର ଯେଉଁ ପଏଣ୍ଟ ହେବ, ସେଇଟା ଆମେ କହିବୁ। ସେଇ ଦରବାରରୁ ଆସିଥିଲା, ଆମର ବ୍ରିଗେଡ଼ରୁ ଆସିଥିଲା ନୋଟିସ୍ ଆସିଥିଲା, ଅଗ୍ନିବୀର ଏବେ 25% ଯେଉଁ ଅଛି, 25%ରୁ 75% ପରମାନେଣ୍ଟ ହେବ। ଏଇଟା କିଏ ବି ଜାଣିନଥିବେ, କାରଣ ବହୁତ ତ ଆଗରୁ ବହୁତ ମିଛ କଥାରେ ଭିଡ଼ିଓ ଗୁଡ଼ା ବି ପଠାଇ ଦେଉଛନ୍ତି। ଏଇଟା ଯେଉଁଟା ଆପଣ 75% ହେଉଛି ପରମାନେଣ୍ଟ, ପ୍ରାୟତଃ ଏଇ 2 ମାସ ଭିତରେ ଆପଣଙ୍କୁ ଜଣାପଡ଼ିଯିବ ଯେ ମୁଁ କେତେ ଠିକ୍ କହୁଛି, କେତେ ଭୁଲ କହୁଛି। ଅଗ୍ନିବୀରଟା 75% ହେବ କି ନାହିଁ, କ'ଣ ହେବ, ତୁମେ ଜାଣିପାରିବ। ଏବେ ଅଗ୍ନିବୀରଟା 25%ରୁ 75% ପରମାନେଣ୍ଟ ହେଇଯିବାର ନୋଟିସ୍ ଆମର ଆସି ସାରିଲାଣି। ଏବେ ଯେଉଁମାନେ ରିଟାୟାର୍ଡ଼ ହେବେ ଅଗ୍ନିବୀର ଫାଷ୍ଟ ବ୍ୟାଚ୍, ସେମାନଙ୍କର ଏବେ ଗୋଟେ ଅନଲାଇନ୍ ଫର୍ମ ଅଛି, ବିଲିଂ ଅଲବିଲିଂ। ଆମର ଫର୍ମ ଅଛି ବିଲିଂ ଅଲବିଲିଂ। ବିଲିଂ ଅଲବିଲିଂ ମାନେ କ'ଣ? ଯେଉଁମାନେ ଆଗକୁ 4 ବର୍ଷ ପରେ ଯେଉଁମାନେ ଆଗକୁ ନୌକରି କରିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ସେମାନେ ବିଲିଂ କରୁଛନ୍ତି। ବିଲିଂ କଲେ ଯେଉଁମାନେ ତମର ଆମର ଯେଉଁଟା ବିପିଟି ପିପିଟି ହେଉଛି, ଆମର ସବୁ ଫିଜିକାଲ୍ ନୋଟିସ୍ ହେଉଛି, ଫାୟାରିଂ କେତେ ମାର୍କ କିଏ କିଏ ରଖୁଛି, 100 ମାର୍କରୁ କେତେ ରହୁଛି, ଆମର ବିପିଟି ପିପିଟି ହେଉଛି, ଫାୟାରିଂ ସବୁ ଟେଷ୍ଟ ହେଉଛି। ସେଇ ଟେଷ୍ଟ ଅନୁସାରେ ଆମର ସବୁ ଆସାଇନମେଣ୍ଟ ଆମର ଭରାଯାଉଛି। ଆମର ମୁଁ ସିକ୍ସ ବ୍ୟାଚ୍ର, ମୋର ଫାଷ୍ଟ ଆଟେମ୍ପ, ଫାଷ୍ଟ ଆସାଇନମେଣ୍ଟ ମୋର ଭରାଗଲା। ସେମିତି ସେମାନଙ୍କ 4 ବର୍ଷରେ ଆସାଇନମେଣ୍ଟ ଭରା ହେଇକି ତାଙ୍କର ଟୋଟାଲ୍ ନମ୍ବର କେତେ ଅଛି, ସବୁ ମିଶାଇକି ସବୁ ରହିଯାଇଛି। ଯେଉଁମାନେ ବିଲିଂ କରିବେ, ସେମାନଙ୍କ ଭିତରୁ ସେଇଟା ସବୁ ଦେଖିକି କେଉଁମାନେ ପରମାନେଣ୍ଟ ହେବେ। କାରଣ ସବୁ ଯେତିକ 100% ଅଛନ୍ତି ସିକ୍ସ ବ୍ୟାଚ୍ର, ଫାଷ୍ଟ ବ୍ୟାଚ୍ର, ସେମାନେ ସବୁ ତ କେବେ ପରମାନେଣ୍ଟ ହେବେନି। କିଏ ତ ଯିବେ, ଧର ଯିଏ ଭଲ ପାଠ ପଢ଼ୁଥିବ କି କ'ଣ ଅଛି, ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହାର ଭଲ ଅଛି, ସିଏ ଏ ଫୌଜରେ ରହିବାକୁ ଚାହୁଁନି, ସିଏ ତ ଅନବିଲିଂ କରିକି ଯାଇପାରିବ ନା। ସେଥିପାଇଁ ସେ ଯେଉଁମାନେ ସବୁ ଅନବିଲିଂ କରୁଛନ୍ତି, ସେମାନେ 25% ଯେଉଁଟା ଅଛି, 75% ପରମାନେଣ୍ଟ ହେଇସାରିଲା ପରେ ଯେଉଁ 25% ବଳକା ରହୁଛି, ସେଇ 25% ସେମାନେ ପଳାଉଛନ୍ତି। ଆଉ ଯେଉଁ 25% କେଉଁମାନେ ଯିବେ? ଯେଉଁମାନେ ଗେମ୍ ଖେଳୁଛନ୍ତି, ଇଏ ଖେଳୁଛନ୍ତି, ଆମର ହାତ ଗୋଡ଼ ଫିଜିକାଲ୍ ଅନଫିଟ୍ ହେଇଯାଉଛନ୍ତି, ଯେଉଁ କାଟାଗୋରୀ। ଯେଉଁ କାଟାଗୋରୀ ମାନେ କ'ଣ କହିଲ? କାଟାଗୋରୀ, ଧର ମୁଁ ଫୁଟବଲ୍ ଖେଳିଲି, ମୋ ଗୋଡ଼ଟା ଭାଙ୍ଗିଗଲା, ଏଇଟା ସିଏ ହେଉଛି ମୁଁ କାଟାଗୋରୀ। ଏଇ କାଟାଗୋରୀରେ ସିଏ ଗଣାଯିବ। ସେ କାଟାଗୋରୀରେ ଯେଉଁମାନେ, ସେମାନଙ୍କୁ ଘରକୁ ବିଦା କରାଯିବ। ଘରକୁ ବିଦା କରାଗଲା ମାନେ ସେଠି ଆମର ଏଠୁ ଯେଉଁମାନେ ଯିବେ ଫୌଜ, ମାନେ ଆର୍ମିରେ ଯିଏ ଟ୍ରେନିଂ କରିସାରିଲାଣି, ଆର୍ମି ଟ୍ରେନିଂ ବାଲାଙ୍କୁ ସିଭିଲରେ ବହୁତ, ଆପଣମାନେ ବି ଯିଏ ଚାକିରି କରିବେ, ସିଭିଲକି ଗଲେ ଚାକିରି କରିକି ଆସିଛି, ଫୌଜରେ ଅଛି, ଏମିତି କହିବେ ନା ନାହିଁ? ଏଇଟା ଗୋଟେ ଇଜ୍ଜତଟା ଅଲଗା ପ୍ରକାର, ହଁ ନା ନାହିଁ? ଏଠୁ ଗଲେ ତୁମେ ପୋଲିସରେ ପକାଇବ କି ଅଲଗା ଅଲଗା ବ୍ୟାଙ୍କରେ, SBI ବ୍ୟାଙ୍କରେ ସିକ୍ୟୁରିଟି, ବିଭିନ୍ନ ପ୍ରକାର ତୁମର ଚାକିରି ପାଇଁ ତୁମେ ସୁଯୋଗ ନେଇପାରିବ। ଆମର 10% କୋଟା, ଓଡ଼ିଶାରେ ଆମର 10% କୋଟା ଅଛି। 10% ଫିଜିକାଲ୍ ଆମର ନାହିଁ, ରିଟିନ୍ କ୍ଲିୟର୍ କରିବ, ଫିଜିକାଲ୍ ଯିବ, ଏକାଥରେ ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ବହୁତ ବଢ଼ିଆ ଚାକିରି ତୁମେ ରହିପାରିବ। ଏବେ ଅଗ୍ନିବୀରଟା 75% ପରମାନେଣ୍ଟ ହେଉଛି। ଏଇଟା ସତ କଥା କହୁଛି। ଆପଣମାନେ ବି ଦେଖିଦେବେ 2 ମାସ ଭିତରେ ମୁଁ କେତେ ମିଛ କହୁଛି, କେତେ ସତ କହୁଛି। ହେଲା।